ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ତ ମୁଁ ଆଜି ସୁଜିରେ ଗୋଟେ ନୂଆ ଷ୍ଟାଇଲରେ ଉପମା ତିଆରି କରିବା ପାଇଁ ଯାଉଛି। ସେଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ ଦେଖିବା ପାଇଁ। ଏବେ ଆପଣମାନେ ଦେଖନ୍ତୁ, ମୁଁ ସୁଜିରେ ଉପମା ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ସବୁ ଆଗରୁ ପ୍ରସ୍ତୁତ କରିକି ରଖିନେଇଛି। ଏବେ ଚୁଲିରେ କରେଇ ବସାଇଦେଲି। କରେଇ ଗରମ ହୋଇଗଲା ପରେ ଅଳ୍ପ କିଛି ରିଫାଇନ୍ ତେଲ ଦେଲି। ରିଫାଇନ୍ ତେଲ ଗରମ ହୋଇଗଲା ପରେ ତା ସାଥିରେ ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା ଓ ଧୋଇ ଧାଇକି ରଖିଥିବା ଭୃସଙ୍ଗ ପତ୍ରକୁ ତା ସହିତ ପକାଇକି ଭଲ ଭାବରେ ଏବେ ଭାଜି ନେବି। ଭାଜି ନେଲା ପରେ ଆଗରୁ କାଟିକି ରଖିଥିବା ପରିବା ସବୁକୁ ୟା ସାଙ୍ଗରେ ଆଡ଼୍ କରିବି। ମୁଁ କ'ଣ କ'ଣ ପରିବା କାଟିକି ରଖିଛି ଦେଖନ୍ତୁ ଆପଣମାନେ। ତ ଫୁଲକୋବି କିଛି କାଟିକି ରଖିଛି, ତ ତାକୁ ବି ପକାଇକି ୟାକୁ ଆଗେ ଫାଷ୍ଟ ଭାଜିଦେଲି। ଫୁଲକୋବି ପରେ ଆଳୁ କିଛି ସରୁ ସରୁ କରିକି ରଖିଛି କାଟିକି, ତାକୁ ବି ପକାଇକି ଭାଜି ନେବି କିଛି ସମୟ। ଭାଜି ସାରିଲା ପରେ ତାପରେ କାଟିକି ରଖିଥିବା ବିନ୍ସ, ଗାଜର ଓ ମଟର ଛୁଇଁକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ବିନ୍ସକୁ ବି ପକାଇଦେଲି ତା ଦେହରେ। ବିନ୍ସ ପକାଇ ସାରିଲା ପରେ ତାକୁ ଟିକେ ଆଗେ ଏପଟ ସେପଟ କରିକି ଭାଜି ନେବେ। ଭାଜି ନେଇ ସାରିଲା ପରେ ଗାଜରକୁ ବି ପକାଇଦେଲି। ତ ଗାଜରକୁ ପକାଇକି ଭାଜିଦେଲି। ଭାଜିଦେଲା ପରେ ମଟର ଛୁଇଁ କିଛି ଯେଉଁ ଛଡ଼େଇକି ରଖିଥିଲି, ତାକୁ ବି ତା ସହିତ ଆଡ଼୍ କରିକି ଟିକେ ଭାଜି ପକାଇ ସାରିକି ଭାଜିଦେବା ସବୁ ଭଲ ଭାବରେ। ଏବେ ତାକୁ ଭାଜିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ତ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ଭାଜିବା। ଭାଜୁଛି ତ ଭାଜୁଛି, କେମିତି ଭାଜୁଛି ଦେଖନ୍ତୁ ସମସ୍ତେ। ଆପଣମାନେ ଭାବୁଥିବେ ଏତେ ପରିବା କ'ଣ ପାଇଁ କଟାଯାଇଛି। ତ ଆମର ଯେହେତୁ ଫ୍ୟାମିଲି ମେମ୍ବର ଅଧିକ ଅଛନ୍ତି, ସେଥିପାଇଁ ମୁଁ ଟିକେ ଅଧିକ ପରିବା ନେଇନେଇଛି। ତ ଆପଣମାନେ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ମୁଁ ପକାଇଥିଲି ଏଠି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ କିଛି ପକାଇ ସାରିଲା ପରେ ଭଲ ଭାବରେ ତାକୁ ଏବେ ମିକ୍ସ କରିଦେବି ତା ସହିତ। ତ ଦେଖନ୍ତୁ, ଏବେ ଆମେ ଏପଟ ସେପଟ କରିକି ଖୋସଣିରେ ଓଲଟ ପାଲଟ କରିଦେବା। କଲା ପରେ ପରିବା ସହିତ ସବୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ଭଲ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ମୁଁ ଆଗରୁ କିଛି କଞ୍ଚା ବାଦାମକୁ ଭାଜିକି ରଖିଥିଲି। ଏବେ ତାକୁ ମୁଁ ବି ଏ ପରିବା ସହିତ ଆଡ଼୍ କରିଦେଲି। ଆଡ଼୍ କରି ସାରିଲା ପରେ ଆକୁ ବି ଭାଜିବା ପାଇଁ, ଆଉ ଟିକେ ସିଝିଯିବା ପାଇଁ ଏବେ ଆମେ ଘୋଡ଼ଣୀଟାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିକି ଏବେ ଘୋଡ଼ଣୀଟିକୁ ଘୋଡ଼େଇ ଦେଉଛି। ତ ଚାଲନ୍ତୁ, ଆକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ମୁଁ ଏବେ ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ଏବେ ଖୋଲିକି ଦେଖିଲା ବେଳକୁ ସିଝି ଯାଇଛି ଯେହେତୁ, ତା ସହିତ ମୁଁ ଏବେ ଆଗରୁ ଭାଜିକି ରଖିଥିବା ସୁଜିକୁ ଏବେ ମୁଁ ତା ସହିତ ମିଶେଇ ପକାଇଦେଲି। ତ ସୁଜିଟାକୁ ପକାଇ ଦେଇକି ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ତ ଗୋଳେଇ ନେଇ ସାରିଲା ପରେ ଆ ସାଙ୍ଗରେ ଅଳ୍ପ ପରିମାଣରେ କିଛି ଚିନି ବି ଦେଇଦେବା, ଯେହେତୁ ଟିକେ ମିଠା ଲାଗିବ। ନହେଲେ ମିଠା ନ ଲାଗିଲେ କାହାରିକି ବି ଖାଇବା ପାଇଁ ଭଲ ଲାଗିବନି। ତ ମୁଁ ସେଥିପାଇଁ ଆବଶ୍ୟକ ଅନୁସାରେ ଚିନି ବି ଆ ସହିତ ମିଶାଇ ଦେଲି। ତ ମିଶାଇ ସାରିଲା ପରେ ଏବେ ପ୍ରସ୍ତୁତ ହେଇଯିବ ଗରମା ଗରମ ସୁଜି ଉପମା। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗରମା ଗରମ ସୁଜି ଉପମା। ତ ଚାଲନ୍ତୁ, ଏବେ ଆମେ କାଢ଼ିକି ଖାଇବା ଆଉ ଖାଇକି ଟେଷ୍ଟ କରି କହିବା କେମିତି ହେଇଛି। ତ ଚାଲନ୍ତୁ, ମୁଁ ଏବେ ତାକୁ ଚୁଲିରେ ଓହ୍ଲେଇ ଦେଲି। ଓହ୍ଲେଇକି ନେଇକି ଏବେ ବାଢ଼ିଦେଲି ଖାଇବା ପାଇଁ। ଗରମା ଗରମ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ଖାଇକି ଆପଣମାନଙ୍କୁ ଦେଖେଇବି କେମିତି ୟାର ଟେଷ୍ଟଟା ଲାଗୁଛି। ତ ଏବେ ମୁଁ ଖାଇବା ପାଇଁ ରେଡ଼ି ହେଇଗଲି। ତ ମୁଁ ଏବେ ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି। ତ ଦେଖନ୍ତୁ, ମୁଁ ଏବେ ଅଳ୍ପ କିଛି ନେଇକି ଖାଇଲି ଆଉ ଖାଇକି ଖାଇକି ଦେଖିଲି ଯେ ବହୁତ ଟେଷ୍ଟି ହେଇଛି। ଆଉ ମୋ ପୁଅ ବି ଖାଇକି ଦେଖିଲା। ଖାଇକି ଦେଖି ସାରିଲା ପରେ ଦେଖୁଛି, କହୁଛି ଯେ ମାମା, ବହୁତ ଟେଷ୍ଟି ହେଇଛି।